नमस्कार किंतु अच्छी भल अच्छा सब भल भल रोचे आपण मान देखीदेला आखिवि टाइम के हम आई धाई आसी मुझे खाली से काका वेट करें भी वेट करते तहरे तो मुझे आपवरेट शो जो थी अच्छी खाँटी चौबीस क्यारेट सतक बोले आपण मान कथा सतक आज्ञा सरकार आशीर्वाद रु आज का डेट्रे झी मैने सशक्त निज गोड़े ढड़ाई आई आम सरकार गोटे बढ़िया योजना करिसन शक्ति योजना आर ए झी मैने सशक्त जे आण कह ये काम करते ना कले तार ठिक ठिकाणा ना के कौटी पहुँची गले तार ठिक ठिकाणा ना आज भी सेमती जन नानी क्यों कर तार भी ठीक ठिकाणा ना आउसे कोठे पहुँचे तार भी ठीक ठिकाणा ना आज्ञा एटी ना बजेबा जगार ना पकईदेवार काम करोठी था जो पोजिशन था जिते पावरफुल मनीषटे होता भितरे मनीषत्व रहा दरकार आतीक तो रहा दरकार आज का डेट्रे समस्ते केते बड़े किए कौटी मरीज तार ठीक ठिकाणा ना किंतु जिते बड़े गोटे बुढ़ा बुढ़ीर कथा आसे गोटे वयस्क लोकर कथा आसे से मत लगे गोटे भल मनीष भितर से तो सहानुभूति रहा दरकार कि आरे बुढ़ा लोकटारे आरे बुढ़ी लोकटारे पड़जी हेले धरिक टे सेकानी छाड़देवार हेले एते एमिती आज का डेट्रे पैसा पाई लोक ये तल को खसी जाऊे गोटे बुढ़ी लोकटा को चारि घंटा ताला मारिया को भी माने पछौना कि टंका पाई मिशन शक्ति ग्रुप आड़े देखता ए जो मौसी की देखुं धई सही पानी पी जा चार घंटा है भाज ताके ताला मारिक रखी थे माँ को अवस्था देखिले मत लगुच सी कथा हबार पेसेंस नाक बयस है सी थरुचे हाथ गोड़ किमी गला से घरे सी ताला पकड़े मुझे बुझीपानी किलो भाज तोर निजर माँ बापा ना तो निजर माँ बापा होते ताला मारदे था तो जदि तुम एड़े ताला मारला वाला जो नक तुम टा नहीं पु बो नहीं से नहीं किए ताके ताला मारलनी गाड़ी नहीं गलन छड़ी नाई बुढ़ी लोक पूरा अंडरा साजिगल नाई बिचारी बुढ़ी लोकटे कांदी कांदी क्यों कहते शुणु पैसा पत्र किसी जाने कमेटी कमेटी कथा किसी मुझे जाने ना पूजा तार मो बो नहीं पैसा घर तो मोर मुझे मुझे घर चला मत कहीं पकड़ ये कहवा तटे धरला से दुआर मन से धरी पक मुंड पड़े हाथ मोड़ी हाथ आज्ञा सत कथा घर तो तांके करी चती पैसा तो सीए नहीं नांती ये स्त्री लोक को किए तांके एते परमिशन देला जे गोटे बुढ़ी लोकटा को ताला मार देबे आउरी गोटे कथा मिशन शक्ति ग्रुप रे कोठी नेखा अछि जदि से माने पैसा पत्र दौ नांती तांके तांको घरे ताला मार देबो से पुणी गोटे सीनियर सिटीजन को हैं जो नकटु पैसा देइथिलो से लोक को झिकी झिकी नेलनी रास्ता रे ताले तुमको किए एका पार्टी फिटे न थांते घरे ताला मार दो तुम घर कथा ना क्यों देखिया बहु क्यों कहते भाउज तमे भी जोटा कहो ठीक अच्छे तमे जो वे रे कहो मत कहीं तुमको सपोर्ट करने को इच्छा लगुनी फास्ट कथा है जिते बड़े तुम्हें पैसा नहीं चाहे बुझाबुझी हवा कथा एवं तुम मान चक्कर रे बिचारी बुढ़ी मौसीटा आज मरी जाइ था जो ताले क्यों होता था जीवन टा फेरी पाई था कि घर तो मोर मुझे मुझे घर चला मत कहीं पकड़ कहला दुआर मन से धरी पक मुझे हाथ मोड़ी हाथ ओ भाई एत पाला भितर जो मैडम जनक ताला मारी तांके टिके पचारे भाउज तुम्हें एड़े सुंदर तुम मुंड देह ठीक अच्छे ना पगल फागल अच
ଫାଳେ ଫାଳେ ଉପର ମହଲା ଫାଙ୍କା ହେଇଛି। ଗୋଟେ ଏଡ଼େ ବୟସ୍କ ନୋକଟାକୁ ତୁମ ହାତ ଗଲା ତାଲା ମାରିବାକୁ, ଏବେ ଯାଇ ମାମୁଁ ଘରେ ଯୋଉ ଚକିଟା ପେଶିବ ତାହିଁରେ ତାଲା ପକେଇଲେ ପୋଲିସ ଏଇ ତ ଆସିଲା। ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କଣ କରିବେ ମତେ ତାଙ୍କର କୋଉ ପ୍ରକାର ପଲିଟିକାଲ ଲାଇନ ହଇରାଣ କରିବାର ଅଛି, ତେଣୁକରି ଆସି ପୋଲିସ ଡାକିଲେ ମୁଁ କୁଆଡେ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ ନୁହଁ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି। ଇଲୋ ମାଲ ନିଅ କହିଲେଣି, ମୋ ପେଟରେ ଲାତ, ମୋ ପେଟରେ ଲାତ ମାଇଲେ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି। ତୁମର ଭାଗ୍ୟ ଟାଣ, ସେଇଠି ମୁଁ ନାହିଁ, ତୁମ ବାଥରୁମରେ ପୁରେଇକି ଯଦି 9 ଦିନ ବନ୍ଦ ନ କରିଦେଇଥାନ୍ତି ତାହେଲେ ମତେ ଜାଣିଥାନ୍ତି। ଭାଇ ତୁମର ଟଙ୍କା ପଇସାର କାରବାର ଯିଏ ନେଇଛନ୍ତି ତାଙ୍କ ସହିତ କରିବ ନା ବୁଢା ବୁଢ଼ୀ ଲୋକଙ୍କ ସହିତ କରିବ? ଆଚ୍ଛା ମିଶନ ଶକ୍ତି ବନେଇଛ ଭାଇ, କୋଉଠି ମିଶନ ଶକ୍ତିରେ ଲେଖା ଅଛି ଯେ ତମେ ଯାଇକି ଘର ଲୋକମାନଙ୍କୁ ତାଲା ମାରିଦବ? ଯେତେବେଳେ ଗ୍ରୁପ କରୁଛ ତାଙ୍କେ ତାଙ୍କର ହାର୍ଟ କିଡ଼ନୀ ବନ୍ଧା ରଖୁନ, ସେଇଠି ଘର କାଣେ ରଖୁଛ? ଯୋଉଟା ବି ହେଇଥାନ୍ତା ଗୋଟେ ସମାଧାନ ହେଇଥାନ୍ତା, କଥା ହେଇଥାନ୍ତା, ବୁଝିପାରୁଛନ୍ତି? ଏଇଟା ଯୋଉ କଲେ ବହୁତ ଗଲତ କଲେ, ଏବେ ପୋଲିସ ଆଜ୍ଞା ଇନଭଲ୍ଭ ହେଇଗଲେ ଏଥିରେ, ଏବେ କ'ଣ କରିବ? ତାଲା ପକେଇଲେ ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କ'ଣ କରିବେ ମତେ ତାଙ୍କର କୋଉ ପ୍ରକାର ପଲିଟିକାଲ ଲାଇନ ହଇରାଣ କରିବାର ଅଛି, ତେଣୁକରି ଆସି ପୋଲିସ ଡାକିଲେ ମୁଁ କୁଆଡେ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ ନୁହଁ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି, ମୋର ବି ପରିବାର ଅଛି ସାର୍। ଯୋଉ କାନ୍ଦ ତମେ ଦେଖଉଛ ସେ କାନ୍ଦ ବି କିଛି କାମ ଦେବନି, ଆଉ ତମେ ଯୋଉଟା କହୁଛ ତମ ପେଟକୁ ଲାତ ମାରିଲେ କୋଉଠିକି କେମିତି ଲାତ ମାରିବେ ଥାନାକୁ ଗଲା ପରେ ଜଣାପଡ଼ିବ, ବୁଝିପାରୁଛନ୍ତି? ଏବେ ଏ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ। ସେଇଟା ନିହାତି ମାନେ ନିନ୍ଦନୀୟ କଥା, କିନ୍ତୁ ଏମିତି ମହିଳାମାନଙ୍କୁ ଆମ ଜିଲ୍ଲାରେ କେଉଁଠି ବି ଅତ୍ୟାଚାର ହେଉଛି ଆମେ ଦେଖିବାକୁ ପାଇନୁ, ଏଇଟା ଆପଣ କହିଲେ ଆମେ ଦେଖିବୁ ତା ଉପରେ ତର୍ଜମା କରିବୁ। ଓଡ଼ିଶାରେ ଦେଖିନାହାନ୍ତି କ'ଣ ଆଜ୍ଞା, ଆଗକୁ ଖାଲି ଦେଖନ୍ତୁ ଏମାନେ କ'ଣ ହେଉଛନ୍ତି। ଏମିତି ମହିଳାମାନଙ୍କୁ ଆମ ଜିଲ୍ଲାରେ କେଉଁଠି ବି ଅତ୍ୟାଚାର ହେଉଛି ଆମେ ଦେଖିବାକୁ ପାଇନୁ। ପିମ୍ପୁଡ଼ି ରୁଖାକୁ ଉଠିଲେ ତାକୁ ଯେମିତି ଲାଗେ ମୁଁ ଏଭରେଷ୍ଟ ଚଢ଼ିଗଲି, ଏମାନଙ୍କର ଅବସ୍ଥାଟା ସେଇଆ। ଇଏ ଯୋଉ ସବୁ ଗ୍ରୁପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯୋଉ ହଉନାହାନ୍ତି କିଏ, ସେ ସତରେ ଭାବୁଛନ୍ତି ଇଣ୍ଡିଆ ପ୍ରେସିଡେଣ୍ଟ ସିଏ, ଆଉ ସେ ଯୋଉ ଗ୍ରୁପ ସ୍ୱୟଂ ସହାୟିକା ଗ୍ରୁପ ଯୋଉ ସବୁ ଗ୍ରୁପ ନାଁ କରୁଛନ୍ତି, ମା ଚାକୁଳେଇ ଗ୍ରୁପ, ମା ଚଣ୍ଡିଖାଇ ଗ୍ରୁପ, ସେଟା କ'ଣ ନଣ୍ଡା ବଗୁଲି ଗ୍ରୁପ, ସେ ଗ୍ରୁପର ପ୍ରେସିଡେଣ୍ଟ ସେମାନେ ଆଉ ନୁହନ୍ତି, ସିଏ ଟୋଟାଲ ଉପରେ ଉପର ଲେବୁଲ ପ୍ରେସିଡେଣ୍ଟ, ଜେଡ ସୁରକ୍ଷାରେ ସେ ଯିବେ। ଲଜ୍ଜା, ନିଜର ମଣିଷତ୍ଵ ରଖ, ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାଇସ ପ୍ରେସିଡେଣ୍ଟ ସବୁ ହବ, ଏଇ ଟଙ୍କା 20ଟା ପାଇଁ କାହା ଜୀବନଟାକୁ ନିଅନ୍ତୁନି। ତାଲା ପକେଇଲେ ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କ'ଣ କରିବେ ମତେ ତାଙ୍କର କୋଉ ପ୍ରକାର ପଲିଟିକାଲ ଲାଇନ ହଇରାଣ କରିବାର ଅଛି, ତେଣୁକରି ଆସି ପୋଲିସ ଡାକିଲେ ମୁଁ କୁଆଡେ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ ନୁହଁ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି, ମୋର ବି ପରିବାର ଅଛି ସାର୍। ଆଉ ଏ ଯୋଉ ଟଙ୍କା 20ଟା ଦେଇକି ଏଠି ଯୋଉ କି ପାଲା ସବୁ ହଉଛି, ମାନୁଛି ଏଇଥିରେ ଟଙ୍କା ନେଇକି ବହୁତ ଲୋକ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜ ଫ୍ୟାମିଲି ଚଳଉଛନ୍ତି, କିନ୍ତୁ ଏଇ ଯୋଉ ପାଲାଟା କୋଉଠି ହଜେଇ ଦବା ଆମେ, ଏଗୁଡ଼ା ଦେଖି କେମିତି ଇଗ୍ନୋର ମାରିବା? ଏମିତି ମହିଳାମାନଙ୍କୁ ଆମ ଜିଲ୍ଲାରେ କୋଉଠି ବି ଅତ୍ୟାଚାର ହଉଛି ଆମେ ଦେଖିବାକୁ ପାଇନୁ। ଛାଡ଼ନ୍ତୁ ଆଜ୍ଞା, ଏବେ ପୋଲିସ ଆଜ୍ଞା ଆସିଯାଇଛନ୍ତି, ସବୁ ଘଟଣା ସାମ୍ନାକୁ ପଳାଇଛି, ଆଉ ସବୁଠୁ ବଡ଼ କଥା ହେଲା ଜଗନ୍ନାଥ ସେ ମାଆଙ୍କର କିଛି ବି କରୁନାହାନ୍ତି, ବିଚାରୀ ମାଆଟି ଭଲରେ ଥାଆନ୍ତୁ, ଆଉ ଏ ମାଆଙ୍କୁ ମାନେ ଏ ଭାଉଜଙ୍କୁ ଉଚିତ ଦଣ୍ଡଟେ ମିଳୁ। ଆଉ ସେ ଭାଉଜଙ୍କୁ କହୁଛି, ଆପଣ ଯୋଉ ବକ୍ତୃତା ଏଠି ଝାଡ଼ୁଥିଲେ ମୋତେ ବିଲ ମୁଁ ଆପଣଙ୍କ ସପୋର୍ଟ ବି କରିପାରିବିନି, କାହିଁକି ନା ଆପଣ ଗୋଟେ ବୁଢ଼ୀ ଲୋକଟାକୁ ଘରେ ଛାଡ଼ି ଦେଇଯାଇଛନ୍ତି, ଏତେ କାଣ୍ଡ ହେଇଛି, ଦିନକର ଘଟଣାଟା ହେଇନଥିବ, ଆପଣ ବାହାରେ କାହିଁ ସମାଧାନ କଲେନି ଯୋଉଟାକି ଏତେ ପର୍ଯ୍ୟନ୍ତ କଥା ଗଲା? କାହିଁକି ବାରମ୍ବାର ହାତ କାହିଁ ନେଉଛନ୍ତି? ଦେଖନ୍ତୁ, ସରକାର ମିଶନ ଶକ୍ତି କରୁଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, କିନ୍ତୁ ଏତେ ଗୋଟେ ମହିଳା ନିର୍ଯାତିତ ହେଲା, ମାଡ଼ ଖାଇଲା, ଅପମାନିତ ପାଇଲା, ତ ଏଠି କେତେ ଦୂର ସରକାରଙ୍କ କାର୍ଯ୍ୟ ଦକ୍ଷତା ମାନେ ଉପରେ ପ୍ରଶ୍ନ ଉଠୁଛି। ଦେଖାଯାଉ ଆଗକୁ କାହାକୁ କେମିତି କ'ଣ ନ୍ୟାୟ ମିଳୁଛି ମୁଁ ଜାଣିନି, ମୁଁ ଏତିକି ଚାହିଁବି ସେ ବୁଢ଼ୀ ମାଉସୀଟାକୁ ତାର ନ୍ୟାୟ ମିଳୁ, ଯୋଉ ବ୍ୟବହାରଟା ତାକୁ ମିଳିଛି, ଯୋଉ ପୋଲିସ ଆଜ୍ଞା ମାନେ ଆସିଥିଲେ ତାକୁ ସେଇ ଭରିଆରେ କେମିତି ଶାସ୍ତି ଦେବେ ସେଇଟା ଖାଲି ମୁଁ ଜାଗ୍ରତରେ ରହିଲି, ବୁଝିପାରିଲେ?